ହଁ ଆଜ୍ଞା, ଆମ୍ଭେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ଡେଙ୍ଗୁଳା ପଞ୍ଚାୟତ ରାସ୍ତାର କଥା। ବର୍ଷା ଦିନରେ ରାସ୍ତାର ସୁନ୍ଦରତା କାଦୁଅ ଭରି ରହିଥିବା ବେଳେ ଖରା ଦିନରେ ଧୂଳି ଉଡ଼ି ପରିବେଶ ମଧ୍ୟ ଦୂଷିତ ହେବାରେ ଲାଗିଛି। PTA ଖଣି କର୍ତ୍ତୃପକ୍ଷ ବେଆଇନ ଭାବରେ ପାର୍କିଂ କରି ରାସ୍ତାକୁ ନିଜ କବ୍ଜାରେ ହାତେଇ ନେଇଛନ୍ତି। ଆଉ ସେହି ରାସ୍ତା ଦେଇ ବନ୍ଦଲ, ରାଇକଳା, କୁଲା, ରେଙ୍ଗମା ଏବଂ ଡେଙ୍ଗୁଳା ପାଞ୍ଚଟି ଗାଁର ଲୋକେ ଯାତାୟତ କରୁଛନ୍ତି। ରାସ୍ତା ଦେଇ ସ୍କୁଲ, କଲେଜ ଛାତ୍ରଛାତ୍ରୀ, ରୋଗୀ ବୁହା, ଆମ୍ବୁଲାନ୍ସ ଗାଡ଼ି ଯିବା ଆସିବା ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ତେବେ ଏଠାକାର ଲୋକେ କେମିତି ଚଳିବେ? ରାସ୍ତାର ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ କଲାପରେ ମଧ୍ୟ କୌଣସି ଫରକ ପଡ଼ୁନି PTA ଖଣି କର୍ତ୍ତୃପକ୍ଷଙ୍କର। ଏସବୁକୁ ଆଖି ଆଗରେ ଦେଖି ସ୍ଥାନୀୟ ପ୍ରଶାସନ ମଧ୍ୟ କ'ଣ ପାଇଁ ସାଜିଛି ନୀରବ ଦ୍ରଷ୍ଟା, ତାହା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖଣି କର୍ତ୍ତୃପକ୍ଷ ଭୁଲି ଯାଉଛନ୍ତି କି ମାନବିକତା କେମିତି ଚାଲିଛି? PTA କମ୍ପାନୀର ଛକାପଞ୍ଜା ଭିତରେ ବଳି ପଡ଼ିଯାଉଛନ୍ତି ସାଧାରଣ ଜନତା। ତେବେ ସାଧାରଣ ନିରୀହ ଲୋକଙ୍କର ଗୁହାରୀ ଶୁଣିବାକୁ ଅଛି କିଏ? ଖଣି କର୍ତ୍ତୃପକ୍ଷ ନା ସ୍ଥାନୀୟ ପୋଲିସ ପ୍ରଶାସନ? ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଜିତେନ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।